ବାବନ ଦାସଙ୍କ ପୁତ୍ର ପୁଅ ନାଁ ହେଉଛି ଅଭୟକୁ ମୋର କର୍ଣ୍ଣପୁତ୍ରୀ କନ୍ୟାକି ଦାନ କରି ସପ୍ତ କନ୍ୟାଦାନ କର୍ମଣ ସୁପ୍ରତିଷ୍ଠା ସିଦ୍ଧାନ୍ତ ସୁବର୍ଣ୍ଣ ଗୋ ମିଥୁନ ସବୁ ତୃପ୍ୟ ମୁଁ ସମ୍ପଦ ଦେବେ ମୋର ଅଲିଳି କନ୍ୟାକି ଦାନ କଲି ସ୍ୱର୍ଣ୍ଣ ଦାନ ଅର୍ଥ ମୁଦି ହେଉ ଅଳଙ୍କାର ଟିକେ ଦାନ କଲି ଗୋଦାନ ଅର୍ଥ ଗୋଟେ ଗାଈକି ଦାନ କଲି ଜଗନ୍ନାଥ ସାକ୍ଷୀ ରଖି ଦାନ କରିଅଛି ଅର୍ଘ୍ୟମ ନମ ସମର୍ପ ସେ ଜଳ ଦିଅ ସତତ କନ୍ୟାଦାନ କରଣ ସୁପ୍ରତିଷ୍ଠା ସିଦ୍ଧାନ୍ତ ସୁବର୍ଣ୍ଣ ଗୋ ମିଥୁନ ତୃଭ୍ୟମ ସମ୍ପଦ ତେ ହେ ସକଳଟି ପକାଉରେ ଓ ସଂସାରି ଧନୁଜାତ ହରି ଜଗତ ପ୍ରାଣ ଦେବ କେଶବାୟୋ ନମଃ ଧର ଓଂ ବିଷ୍ଣୁ ଅର ବିଷ୍ଣୁ ବିଷ୍ଣୁ ହୁଁ ଗଙ୍ଗା ଦିଆହାମ ଅତ୍ରାୟ ଗଛ ହୋ ଆୟନ୍ତୁ ହୋ ଯଜମାନସ୍ୟଂ ଗୁରୁତମ କ୍ଷୟକାରକଂ ଗଙ୍ଗେଶ ଅଳଙ୍କାର ଆଡ଼େ ଦିଅ ଗଙ୍ଗେଶଙ୍କ ତାପରେ ସିନ୍ଧୁ କାବୃ କୁରୁକ୍ଷେତ୍ର ଗୟା ଗଙ୍ଗାହାମ ପ୍ରଭାସ ହୋ ପୁଷ୍କରଣୀଶଂ ଏତାନି ପୂର୍ଣ୍ଣତିଧାନି ସଂକଳ୍ପକାଳେ ଭୁବନ୍ୟ ହୋ କପଡ଼ା ଇଠି ଜଳ ଦେଅ ଦିଅ ସଂକଳ୍ପକାଳେ ଭୁବନ୍ୟ ହୁଁ ବିଷ୍ଣୁର ବିଷ୍ଣୁ ବିଷ୍ଣୁ ହୁଁ ଶୁକ୍ଳାଙ୍ଗର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନ ପତ୍ର ଯାହା ହେ ସ୍ମୃତ ସକଳ କଲ୍ୟାଣ ଭାରତ ନାହାମ ପ୍ରସତ ନିତ୍ୟ ବ୍ରଜାମିଶ୍ରମ ହରି।